ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଳଛତ୍ର ଖୋଲିଛନ୍ତି ବିନା ସରକାରୀ ସହାୟତାରେ। ସେମାନେ ନିଜେ ନିଜସ୍ୱର କିଛି ତାଙ୍କ ନିଜ ରୋଜଗାରରୁ, ସ୍ୱରୋଜଗାରରୁ ସେମାନେ କିଛି ପଇସା ସଞ୍ଚୟ କରି ଆଜି ଯେଉଁ କରିକି ଦେଖେଇଛନ୍ତି, ଯେଉଁ ଜନତାର ସେବା, ଯେଉଁ ଲୋକମାନଙ୍କର ସେବା, ପ୍ରକୃତ ସେବା, ସେଇଟା ମୁଁ ଆଜି ଦେଖୁଛି। ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେମାନେ ମହା ସମସ୍ତଙ୍କୁ ଡାକିକି, ନିରାଡମ୍ବରରେ ସମସ୍ତଙ୍କୁ ଡାକିକି ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମର ସୋମବାର ଏଠି ହାଟ, ଶୁକ୍ରବାର ହାଟ, ବହୁତ ଦୂରରୁ ଏଠି ହାଟରୁ ଲୋକମାନେ ଆସୁଛନ୍ତି। ଏ ତୃଷାର୍ତ ଲୋକମାନେ ଏଠି ଆସିକି ଯେଉଁ ଜଳଛତ୍ରରେ ପାଣି ପିଇକି ଯାଉଛନ୍ତି। ଇଏ ଖାଲି ଜଳଛତ୍ର ନୁହେଁ, ଏଥିରେ ଦହି ମଧ୍ୟ ପଡ଼ୁଛି, ପୋଦିନା ପତ୍ର ପଡ଼ୁଛି, ଲେମ୍ବୁ ପଡ଼ୁଛି, ବରଫ ପଡ଼ୁଛି। ଇଏ ସମସ୍ତ ପ୍ରକାର, ଖାଲି ଜଳ ନୁହେଁ, ଇଏ କହିବାକୁ ଗଲେ ଇଏ ଦହି ଛତ୍ର। ତେଣୁ ଯାହା ହଉ, ଧନ୍ୟବାଦ ଦେବି ସେମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଷ୍ଟିଲ୍ ସିଟି ପ୍ରେସ୍ କ୍ଲବ୍। ଆଉ ଗୋଟେ ଭଲ ଜିନିଷ ମୁଁ ଦେଖିଲି, ଅନ୍ୟମାନେ ସବୁ ଡାଇରେକ୍ଟ ପାଣି, ପାଇପ୍ ପାଣି ଆଣିକି ବ୍ୟବହାର କରୁଛନ୍ତି। ଆମେ ବଡ଼ ବଡ଼ ଜାର୍ର ଯେଉଁ ଫିଲ୍ଟର ୱାଟର, ଯେଉଁଟାକି ଡ୍ରିଙ୍କିଂ ୱାଟର, ସେମାନେ ଏଟା ଦେଉଛନ୍ତି। କିନ୍ତୁ ଯେଉଁମାନେ ଆମର ବନ୍ଧୁମାନେ ଏ ଯେଉଁ ଡାଇରେକ୍ଟ ପାଇପ୍ ପାଣି ଆଣି କରୁଛନ୍ତି, ଏଠି ଆମର ଦାନଗଦି ଏରିଆରେ ଏଠି ବର୍ତ୍ତମାନ ଯେଉଁ ମାନେ ୱାଟର ପଲ୍ୟୁସନ୍ ବି ଅଛି ଏଠି, ଯେଉଁ ଇଣ୍ଡଷ୍ଟ୍ରି ଯେହେତୁ ଅଛି, ଆମର ଟିକେ ୱାଟର ପଲ୍ୟୁସନ୍ ଟିକେ ରହୁଛି, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ରହୁଛି। ତେଣୁ ଆମେ ଯଦି ଡାଇରେକ୍ଟ କେଉଁ ଟ୍ୟାପ୍ ପାଣିଟା ପିଉଛନ୍ତି, ତା ଦେହରେ କିଛି ହୁଏତ ଜୀବାଣୁ ଥାଇପାରେ, ଆମେ ଜାଣିପାରୁନାହାନ୍ତି, ଆମ ଆଖିକି ଦେଖାଉନି, କିନ୍ତୁ ଥାଇପାରେ। କିନ୍ତୁ ସେଥିପାଇଁ ମୁଁ ସେମାନଙ୍କୁ କହିଛି, ଯେଉଁମାନେ ଜଳଛତ୍ର କରୁଛନ୍ତି କି ଆମର ଯେଉଁ ପଞ୍ଚାୟତରେ ଯେଉଁମାନେ ବି ଜଳଛତ୍ର କରୁଛନ୍ତି, ମୁଁ କହିଲି ଆଟଲିଷ୍ଟ 40 ଟଙ୍କା ଆମର ପଡ଼ୁଛି କି 50 ଟଙ୍କା ପଡ଼ୁଛି ଗୋଟେ 15 ଲିଟର ଜାର୍। ତେଣୁ ସେଇ 15 ଲିଟରିଆ ଜାର୍ ମାନଙ୍କୁ ଆମେ ଯଦି ଆଣିକି ରଖିବେ, ଜାର୍ ଗୁଡ଼ା ରଖିବା, ଦିନକୁ ଚାରିଟା, ପାଞ୍ଚଟା କି ଛଅଟା ଯିବ, ଲୋକମାନେ ଉପକୃତ ହେବେ ଏବଂ ଭଲ ପାଣି ପିଇବେ। ତେଣୁ ଯାହା ହଉ, ଆଜି ବଡ଼ ଖୁସିର ଦିନ, ଶୁଭର ଦିନ। ଆଜି ସମସ୍ତେ ଏକତ୍ରିତ ହୋଇକି ସାମ୍ବାଦିକ ବନ୍ଧୁମାନେ ଆଜି ଦେଖେଇ ଦେଇଛନ୍ତି ଯେ କେମିତି ଲୋକମାନଙ୍କର ସେବା କରାଯାଏ, କେମିତି ଲୋକମାନଙ୍କୁ ପ୍ରକୃତ ପାଖରେ ଆମେ ପହଞ୍ଚେଇକି ଟିକେ ତୃଷାର୍ତ୍ତ ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ଯେଉଁ ଅଭିନବ ପ୍ରୟାସ, ସେମାନଙ୍କୁ ଧନ୍ୟବାଦ ଦେବି। ନମସ୍କାର। ମୁଁ ଟିକେ ଯାଉଛି, ନେଇକି ଯିବି। ଇଏ ଗାଡ଼ି ମୋତେ ଆଣିଥିଲା, ସେ ଅଛନ୍ତି ନା ପଳେଇଛନ୍ତି? ଇଏ ଭାଇ, ଚାଲ, ଆମର ଅଛି। ବର୍ତ୍ତମାନ ଆପଣ ଶୁଣୁଥିଲେ ସାର୍ଙ୍କର ଧନ୍ୟବାଦ ସମସ୍ତଙ୍କୁ, ଖବର। ନମସ୍କାର। ଷ୍ଟିଲ୍ ସିଟି ପ୍ରଦେଶରୁ ବର୍ତ୍ତମାନ ଆପଣ ଜନ ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଉଛନ୍ତି। ତେଣୁକରି ଆମେ ସାଧାରଣ ଭାବେ ଦେଖିବା ଆଉ ଜଣେ ବନ୍ଧୁଙ୍କ ଠାରୁ ଏ କ'ଣ ପ୍ରକୃତରେ ଏଭଳି କାର୍ଯ୍ୟକ୍ରମରେ କ'ଣ ବର୍ତ୍ତମାନ ଯୁବ ସାମ୍ବାଦିକ, ସେଟା କିଛି ଅସୁବିଧା ନାହିଁ, ଲେଖିବା। ଯିବା।